ଏଗୁଡ଼ା ଡ୍ରାମା। ମମତା ବାନାର୍ଜୀ ଇସ୍ତଫା ଦେବ, ବରଂ ମୋଦି ଦେଇଦେବ। ଏଇ ଭିତରେ ତୁମେ ଦେଖିବ, ଆଉ ଅଳ୍ପ ଦିନ ଭିତରେ ମୋଦି ଇସ୍ତଫା ଦେବେ। 31 ଜଣ MP ଅଳ୍ପ ଦିନ ଭିତରେ ତାଙ୍କ ଦଳ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ରାଜ୍ୟ ଶାସନ କରିପାରୁନାହାନ୍ତି କହୁଛନ୍ତି ଇଏ ମମତା ଯେମିତି କରିଛି ଇଣ୍ଡିଆରେ କୌଣସି। ନବୀନ ପଟ୍ଟନାୟକ ନମ୍ବର ୱାନ୍, ନମ୍ବର ଟୁ ହେଉଛି ମମତା। ଡ୍ରାମାରେ ଗୁରୁ ହେଉଛି ମମତା, କାରଣ ଆମେ ଏକାଠି କାମ କରୁଥିଲୁ। ଏକଦମ ଡ୍ରାମା। ସେ କ'ଣ କଲେ, ଥରେ ଆମେ ଦିଲ୍ଲୀରେ ଗୋଟେ ପ୍ରୋଟେଷ୍ଟ କରୁଥିଲୁ, ଆନ୍ଦୋଳନ କରୁଥିଲୁ ଯୁବକ, ସିଏ ଥିଲା, ମୁଁ ଥିଲି। ଆଉ କିଛି ହେଇନି, ଅଳତା ଲଗେଇ ମୁଣ୍ଡରେ ବାନ୍ଧିଦେଲା, କହିଲା ମୁଣ୍ଡ ଫାଡ଼ି ଯାଇଛି। ଇଏ ମମତା ବାନାର୍ଜୀ କମ୍ ଡ୍ରାମା ହିରୋଇନ୍ ସେ। ଆରେ ବାପରେ ବାପରେ, ଆମେ ମମତା ବାନାର୍ଜୀ ଆମ ସାଥିରେ ଆନ୍ଦୋଳନ କରୁଥିଲା ଦିଲ୍ଲୀରେ, ଆଉ ଦେଖିଲା ବେଳେ ବାଡ଼ିଆ ହେଇନି, କିଛି ହେଇନି, ନେଇଥିଲା ଅଳତା ପୁଳେ, ବାଲ୍ଟେଜ କଣ୍ଡା ପୁଳେ, ସେ ଅଳତାକୁ ଝାଡ଼ିକି ମୁଣ୍ଡରେ ବାନ୍ଧିଦେଇକି କହିଲା ମୋ ମୁଣ୍ଡ ଫାଡ଼ି ଯାଇଛି। ଆରେ ବାପରେ ବାପରେ, ମହା ଡ୍ରାମା ବାଲା ସେ ମମତା ବାନାର୍ଜୀ, ଆଉ ସିଏ ଇସ୍ତଫା ଦେବ? ହସ ଲାଗୁଛି ଶୁଣିକି।